ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନ କରିକି ଆପଣମାନେ ଫୁଲ୍ ଦେଖନ୍ତୁ, ତାହେଲେ ବୁଝିପାରିବେ। ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଭିଡ଼ିଓଟି ଆପଣମାନଙ୍କ ପାଇଁ। ମୁଁ ଏ ବହୁତ ଦିନ ହେଇଗଲାଣି ଚୁଲିରେ ରୋଷେଇ କରୁନଥିଲି, କିନ୍ତୁ ଆପଣମାନଙ୍କ ସହିତ ଏଇ ଜିନିଷଟା ସେୟାର କରିବି ବୋଲି ଆଜି ଚୁଲିରେ ରୋଷେଇ କରୁଛନ୍ତି। ଦେଖନ୍ତୁ, ଆପଣ ଦେଖି ଭାବୁଥିବେ, ଏଇଟା କ'ଣ ପାଗେଲା କ'ଣ ଯେ ଏମିତି ଜରିରେ ଚୁଲି ଉପରେ ଥୋଇକି ରୋଷେଇ କରୁଛି? ହଁ, ଏଇଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ। ବହୁତ ଦିନ ହେଲା ଭିଡ଼ିଓ ଦେଖି ଆସୁଛି। ବହୁତ ସାରା ବଙ୍ଗାଳୀ ବଙ୍ଗଳା ଭିଡ଼ିଓ ଯେଉଁ ଆସୁଛି, ସେ ସ୍ତ୍ରୀ ଲୋକମାନେ ଏମିତି କରନ୍ତି। ମୁଁ ସେଇଟା ନିଜେ ବିଶ୍ୱାସ ବି କରିପାରୁନଥିଲି। ମୁଁ ଭାବିଲି, ଆଜି ମୁଁ ଏ ଜିନିଷଟା ନିଜେ ପୁରା ପ୍ରୁଫ୍ ହିସାବରେ ତିଆରି କରିବି ଆଉ ଆପଣମାନଙ୍କ ସହିତ ବି ଭିଡ଼ିଓଟି ସେୟାର କରିବି। ଦେଖନ୍ତୁ, ମୁଁ ସେଥିରେ ସକ୍ସେସ୍ ହେଇଛି। ଚୁଲିରେ ଗୋଟେ ବହୁତ ବଡ଼ କଭରଟେ ଥିଲା, ମୋର ବଡ଼ କଭର ହେଇଗଲା। ଆପଣମାନେ ଚାହିଁଲେ ଠିକ୍ ଯେତିକ ଦରକାର ସେଇଭଳିଆ କଭରଟେ ନେବେ, ନେଇକି ଡେକ୍ଚି ପୁରେଇ ଦେବେ, ପୁରେଇ ଦେଇକି ଚୁଲି ଜାଳିବେ। ଦେଖନ୍ତୁ, ମୋର କଳା ଟିକେ ବି ବିଲକୁଲ ଲାଗେନି। ଶୀତ ଦିନେ ତ କଳା ଲାଗିଲେ ହାତକୁ ଛାଡ଼ିବନି। ଯେଉଁମାନେ ଚୁଲିରେ ରୋଷେଇ କରୁଥିବେ, ଏଇଭଳିଆ କରନ୍ତୁ। ଯେତେବେଳେ ବି ରୋଷେଇ କରିବେ, ସେଇ ଜରି କଭରଟେ ଦେଇଦେବେ ତଳେ, ତାପରେ ଚୁଲି ଜାଳିବେ। ସବୁ କଳା ସେ ଜରି କଭରରେ ଲାଗିଯିବ, ବିଲକୁଲ ବି ଡେକ୍ଚିରେ ଲାଗିବନି କଳା। ମୁଁ ଏଇ ଜିନିଷରେ ସକ୍ସେସ୍ ହେଇଛି, ଆପଣମାନେ ବିଶ୍ୱାସ କରିବେନି। ଦେଖ, ଡେକ୍ଚିରେ ଭାତ ଅଛି ଆଉ ମୁଁ ଜରି କଭରଟା ଖୋଲୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍।